ଗୋଟେ ପ୍ରବଳ ଗଛ ଏଇଠି ସେପ୍ ଗଛ ଲାଗିଛି ପ୍ରବଳ ଗଛ ଯେମିତି ଗଛ ଅଛି ନାଇଁ ଗଛ ଅଛି ଯେ ଖରାଦିନେ ଖରାଦିନେ ଖୋଲା ହେଉଛି ନଳୀ ଫଳି ଯେଉଁ ମାରି ଯାଇନି ଖରାଦିନେ ପୁରା ଦୂଷୁଛି ଶୁଖି ଯାଇଛି ସବୁ ଗଛ ଏବେ ବର୍ଷାକୁ ମାରି ଯାଉଛି ପରିବେଷଣ ଦେଲେ ଆପଣ କରିପାରିବେ ମାନେ ପରିବେଷଣ କି କହିଲେ ରଖିଲେ ଏବେ କାଟି ହେଲେ ଆମର ଶାସନ ନେଇକି କିଣ ଅଛି ପରିବେଷଣ ଦରକାର ନାହିଁ ଖାଲି ଆମ ବିକି ଦେଇ ଜଣେ ରହିଲେ ପାଞ୍ଚ ଦିନ ଦଶ ଦିନରେ ସାରିଦେବେ।